ॐ नमो भगवते वासुदेवाय। श्रीमद्भागवत सप्तमस्कंद दशमोध्याय प्रह्लादे अनुग्रहकारी अंतर हेले दैत्यारी प्रसंगे मय बध कथा दशम अध्यार व्यवस्था। नारद उवाच विष्णुर वर लोभ शुणी मने विचारे भक्त मणि भक्ति जग को विघ्न प्राय मणि प्रह्लाद कला भय हसी नृसिंह मुख चाहि कोळई सिरे कर दे। प्रह्लाद उवाच भोनाथ शुण चक्रधर बर प्रसंगे मोर डर कामे आशक्त प्राय मणि बर जाचिलु चक्रपाणि स्वभावे कामे मु आसक्त बर लोभरे मोहचित मोहर मन तोर पादे तुमते नकल्प प्रमादे मृत्यु लक्षण जानिबारे स्वामी स्वभावे ए संसारे कामी भ्रमाई भृत्य चित जानई भक्त कि अभक्त संसार बीज हृदय ग्रंथी तेणे प्रमाओ मोर मती से कथा भले जाने मुहि एणु अन्यथा न घटई तोते आराधि प्राणी जेबे तोर आशीष चित्ते भावे मृत्यु लक्षण तान जानी जे आत्मा हित न प्रमाणी बणिक स्वभाव ताहार से काहीं तरीब संसार जे भृत्य इष्ट आशा करे भृत्य न बोलिब ताहारे जे स्वामी पणे इष्ट देई ता स्वामी पण रहे काहीं निष्काम भक्त मुहि तोर तुनाथ भकत सुदर राजार सेवक जे सने बंचई आज्ञा अलंघने तथापि तोर तो सर्थे तो वाक्य पाळी बाहुचिते मागई बर तोर पादे जे मन्ते न पड़े प्रमादे ए मन्त बर दियो मते तो माया तरी विजे मन्ते जे काम मोर हृदय रही वृक्ष प्ररोह प्राय होई पत्र कुसुम फल जेते मूल संकुले जड़े चीते से वृक्ष हृदय न रहु भोनाथ एही बर हे इंद्रिय मन प्राण स्मृति आत्मा स्वधर्म धृति मती लाज संपद तेज ज्ञान सत्य संतोष व्रत मान जे कामे ए सर्व न संति से काम रख दासरथी काम संकल्प जेड़े थाई जे जन्मे प्राणी तामुंचई से जन्मे मिले तो समीपे तो समे ऐश्वर्य कल्पे। नमो पुरुष महात्मन नृसिंह रूपी भगवान तु ब्रह्म परमात्मा तु ही तु हरि तोते मुनमई एमंते प्रह्लाद वाणी
ଶୁଣି କହନ୍ତି ଚକ୍ର ପାଣି। ଶ୍ରୀ ଭଗବାନ ଉବାଚ ଏକାନ୍ତ ଭକ୍ତ ଯେ ମୋହର ଏ ନିଶ୍ଚେ ତାହାର ବ୍ୟବହାର କେବେ ମୋ ଆସି ସନ କଳ୍ପେ ଯେ ଭୋଗର ଇହ ପର ଲୋକେ ତୋର ସଦୃଶ ଭକ୍ତ ଯେତେ ନିଷ୍କାମେ ଅଛନ୍ତି ଜଗତେ ତୁ ଏବେ ମୋର ବୋଲ କର ଏ ଯେତେ କାଳ ମନନ୍ତର ଦୈତ୍ୟ ସଙ୍କୁଳ ମଧ୍ୟ ରହି ଅତୁଲ୍ୟ ଭୋଗ ଭୁଞ୍ଜ ତୁହି ତୁ ମୋତେ ସର୍ବଭୂତେ ଭଜ ଯଜ୍ଞ ଈଶ୍ୱର ରୂପେ ପୂଜ କର୍ମ ବିନାଶୀ ଯୋଗ ବଳେ ସାଧ ଏ ଅବନିମଣ୍ଡଳେ ଶରୀର ଛାଡ଼ି କାଳ ବଳେ ପଶିବୁ ମୋ ପାଦ କମଳେ ତୁ ଯେତେ ସ୍ତୁତି କଲୁ ମୋତେ ସଂସାର ତାରଣ ନିମନ୍ତେ ରଜନୀ ଅନ୍ତେ ପ୍ରାତଃ କାଳେ ଆନନ୍ଦେ ହୃଦୟ ନିଶ୍ଚଳେ ଯେ ମୋତେ ସ୍ମରି ବିତ ସଙ୍ଗେ ପାପ ନ ରହୁ ତାଙ୍କ ଅଙ୍ଗେ ଅଶେଷ କର୍ମ ବନ୍ଧନ ଅଶେଷ କର୍ମ ବନ୍ଧ ପାସ ତକ୍ଷଣେ ହୋଇବ ବିନାଶ ଏମନ୍ତେ ନର ହରି ବାକ୍ୟେ ଅସୁର ପୁତ୍ର ମନସକେ ପ୍ରହ୍ଲାଦ କର ଯୋଡ଼ି ପୁଣ କହେ ନୃସିଂହ ଅଗ୍ରତେଣ ପ୍ରହ୍ଲାଦ ବାଚ ଶୁଣ ହେ ପ୍ରଭୁ ଭଗବାନ ସକଳ ଭୂତେ ତୋର ସ୍ଥାନ ତୁ ବରଦାତାଙ୍କ ଈଶ୍ୱର ପିତାର ଅର୍ଥେ ମାଗେ ବର ତୁ ବ୍ରହ୍ମ ପ୍ରଭୁ ଚକ୍ରପାଣି ତୋର ମହିମା ସେ ନ ଜାଣି ତୋତେ ନିନ୍ଦିଲା କୋପମନେ ବୋଲେ ଈଶ୍ୱର ମୁଁ ଭୁବନେ ଭ୍ରାତ ମରଣେ କୋପ ବହି ତୋହର ମହିମା ନିନ୍ଦଇ ତୋ ଭକ୍ତ ବୋଲି କରି ମୋତେ କ୍ରୋଧି ହିଂସଇ ଅବିରତେ ସେ ପାପୁ ପିତାଙ୍କୁ ଧର ଭୁନାଥ ମାଗେ ହି ବର ଅମୃତ ପୂର୍ଣ୍ଣ ଦୃଷ୍ଟି ତୋର ପଡ଼ଇ ଯାହାର ଉପର ପବିତ୍ର ଦୃଷ୍ଟି ମାତ୍ରେ ହୋଇ ଅଙ୍ଗେ ଦୂରିତ ନ ରହି ହେମନ୍ତ ଶୁଣି ତାବଚନ କହନ୍ତି ପ୍ରଭୁ ଭଗବାନ। ଶ୍ରୀ ଭଗବାନ ଉବାଚ କଶ୍ୟପ ମରିଚି ବିଧାତା ସହିତେ ଉଦ୍ଧରି ଲୁପିତା ଅପର କଳ୍ପେ ପିତୃ ଯେତେ ସର୍ବେ ପବିତ୍ର ତୁ ଚରିତେ ତାହାଙ୍କ କୂଳେ ତୋର ଜନ୍ମ ତୁ ପୁତ୍ର ସକଳ ପାବନ ମୋର ଭକତ ଯହିଁ ଥାନ୍ତି ସମରଦର୍ଶୀ ଶାନ୍ତମତୀ ଜଗତେ ସାଧୁ ସେ ବୋଲାନ୍ତି ପତିତେ ପବିତ୍ର କରନ୍ତି ପ୍ରାଣୀ ହିଂସନ ତାଙ୍କ ନାହିଁ ଯେ ଉଚ୍ଚ ନୀଚେ ଦେହ ବହି ମୋହର ଭାବି ନିତ୍ୟ ଥାନ୍ତି ନିଷ୍କାମ ଭାବି ମୋତେ ଚିନ୍ତି ଯେ ପୁଣି ଥାନ୍ତି ତାଙ୍କ ପଛେ ସେ ମୋର ଭକତ ପ୍ରତ୍ୟକ୍ଷେ ତୁମର ଭକ୍ତ ମଧ୍ୟ ସାର ମହିମା ବର୍ଣ୍ଣିଲୁ ମୋହର ଏଣୁ ତୁ ବୈଷ୍ଣବ ବର ମୋର ବଚନ ଏବେ କର ମୋର ଭକତ ଜନ ଯେତେ ଯତ୍ନ କରନ୍ତି ପିତୃ ଅର୍ଥେ ପୁତ୍ର ସ୍ୱଧର୍ମ ଏ ବ୍ୟବହାର ପିତାଙ୍କୁ ପ୍ରେତୁ କର ପାର ମଙ୍ଗ ସ୍ପର୍ଶ ଋତୋ ତାତ ସ୍ୱଭାବେ ହୋଇବ ମୁକତ ବେଦବାଦୀଙ୍କ ବାକ୍ୟ ଅର୍ଥେ ତର୍ପଣ କର ପିତୃ ଅର୍ଥେ ଉପାଦେ ମନ କର ସ୍ଥିର ପିଣ୍ଡେ ତୁ ପିତାଙ୍କୁ ଉଦ୍ଧର। ନାରଦ ଉବାଚ
नृसिंह आज्ञा घिनी शिरे पितार कर्म गंगा तीरे आनंदे दान बर बोला पितृ तर्पण पिंड देला विप्री मिलिले विष्णु वाक्ये प्रहलादर अभिषेके क्षिति मंडले कले राजा नृपे करती पाद पूजा अद्भुत देखी तार कथा आनंद मने से विधाता सर्वदेव को घेनी संगे मिलिले नर सिंह आगे आनंदे कर देशीरे पवित्र वाक्य स्तुति करे। ब्रह्मा उवाच भो देव देवंकर वर अखिल लोक सृष्टिकर भूत भावन पूर्व विधि तुनाथ करुणा बारिधि लोक संतापी ए असुर भूनाथ कलु तु संहार मोहर तहुँ बर पाई मो सृष्टि मध्ये मृत्यु नाही तपर तेज बले दुष्ट निगम मार्ग कला नष्ट तुनाथ ताहा कुसंहारी रखिलु वेद मार्ग सिरी ताहार पुत्र भाग्यवंत दुर्लभ विष्णु कभकत ताकु रखिलु पिता मारी मरण संकटु धरी एनर सिंह रूप तोर ध्यान चिंतिवे जेते नर से सर्व संकटु तरीबे स्मरणे मरण जीवे एमंते ब्रह्मार स्तवन शुणि कहन्ति भगवान। श्री भगवान वाच सुनो विधाता मो उत्तर तप संतोषे जे बावर न देव असुरंक मध्ये तप समाधि जोग साध्ये दुष्ट प्राणींकी बरदान सर्प को जन्हे क्षीर पान। नारद वाच ब्रह्मांकु बोधि ए वचन शेषानु हेले अंतर्ध्यान तक्षणे गले निज पुरी ब्रह्मा पूजित नर हरि जय सबद त्रिभुवने प्रह्लाद देखित समने शिरे वंदिला ब्रह्मा पाद भक्तिरे होई गद गद शंकर प्रजापति गणे नमिला देवंक चरणे संतोष होई पद्मजनी संगे शपत ऋषि घेनी प्रह्लादे स्थापी राजपदे दैत्य दानवंकर मध्ये आशीष देले देवगणे हस्त प्रसारी जणे जणे पूजिला ब्रह्मादि मूळे इंद्रादि दश दिगपाळे असुर पुत्रे सुपूजिते सर्वे परमानंद चित्ते स्वस्थने गले देवगण एवे हो धर्म सुत सुण जय विजय बेनी भाई विष्णु भुवन द्वारे थाई ब्रह्मा कुमार साप फले जन्म लभिले दीति कोळे बैरी भाव हरिपादे करि लभिबे मुख्य पदे हरिर हस्ते प्राण देई पुणी जन्मिले बेनी भाई राखी राक्षसी गर्भे अवतार रावण कुंभकर्ण वीर सीता हरणे राम बाणे प्राण छाड़िले घोर रणे राम चरणे चित्त देई संग्रामी मले भेनी भाई पुणी ए धरणी मंडले जन्म लभिले राजकूले निदंत वक्र शिशुपाल तेज स्वभावे अनर्गल वैरानु बंधे हरिदेहे साजुज्जल भिले समूहे एमंते जेते राजा गणे विष्णु निंदिले रिपुपणे अंते पाइले विष्णु गति कीट जेसने पेशस्कृति जे प्राणी जे मंते भजई हरि भक्ति दृढ़े वही से ही प्रकारे लभे गति जेन्हे चैद्य आदि नृपति एवे हो सुणानु पावर हरि महिमा गोचर जेबे पुछिलु मोते भावे
ସେ ହରିଚରିତ ପ୍ରସ୍ତାବେ ସେ ସର୍ବପ୍ରଶ୍ନ ତୋ ଅଗ୍ରତେ କହିଲୁ ଯଥାଶକ୍ତି ମୋତେ ଏ କୃଷ୍ଣ କଥା ସୁଧାରସ ଆଦି ଅସୁରଙ୍କ ବିନାଶ ପ୍ରହଲ୍ଲାଦର ଏ ଚରିତ ସ୍ୱଭାବେ ମହାଭାଗ୍ୟବନ୍ତ ଜ୍ଞାନ ବିରକ୍ତି ଭକ୍ତି ବଳେ ରହିଲା କୃଷ୍ଣ ପାଦ ତଳେ ବିଷ୍ଣୁର ସୃଷ୍ଟି ବିଷ୍ଣୁର ସୃଷ୍ଟି ସ୍ଥିତି ଅନ୍ତ ଯେ ଗୁଣ କର୍ମାନୁବର୍ଣ୍ଣିତ ଦେବଦାନବଙ୍କର ସ୍ଥାନ କେବେ ବା ହୁଏ ନୁହେ ଭିନ୍ନ ଅଶେଷ ବୈଷ୍ଣବ ଧର୍ମ ପ୍ରସ୍ତାବେ ବର୍ଣ୍ଣିଲୁ ହେ ମାନ କୃଷ୍ଣ ମହିମା ପୁଣ୍ୟବାଣୀ ଜେନର ଶ୍ରୁତି ମାର୍ଗେ ଶୁଣି ଲୋକେ କହନ୍ତି ଶ୍ରଦ୍ଧାର ସେ ସର୍ବଦୂରିତ ସେ ବିନାଶେ ଏଆଦି ପୁରୁଷଙ୍କ କଳା ସିନର ସିଂହ ରୂପ ଲୀଳା ଅସୁରପତି ବଧବାଣୀ ଯେ ମୁଖେ କହେ କର୍ଣ୍ଣେ ଶୁଣି ସନ୍ଥ ପ୍ରବର ପୁଣ୍ୟ କଥା ଅଶେଷ ମୁନି ମଧ୍ୟ ଗୀତା ପ୍ରସ୍ତାବେ ଶୁଣି ଜନ ମଧ୍ୟେ ନିର୍ଭୟ ଯାଆନ୍ତି କୃଷ୍ଣ ପାଦେ ତୁଜେ ପାଣ୍ଡୁଙ୍କ କୂଳେ ଜାତ ନୃଲୋକେ ମହାଭାଗ୍ୟବନ୍ତ ଲୋକ ନିସ୍ତାରେ ମୁନିଗଣେ ତୋର ଭୁବନେ ଅନୁକ୍ଷଣେ ମିଳନ୍ତି ଘେନି ତୋର ଭାବ ତୋ ଗୃହେ ବସେ ପଦ୍ମନାଭ ଯାର ମହିମା ଦେବଗଣେ ଲୋଡ଼ି ନ ପାନ୍ତି ବେଦ ବଣେ ଯେ ବ୍ରହ୍ମ ନିର୍ବାଣ ଦୁର୍ଲଭ କୈବଲ୍ୟ ମୋକ୍ଷ ଅନୁଭବ ସେ ପ୍ରିୟ ସୁହୃଦ ତୋହର ସୁଦର ମାତୁଳ କୁମର ସକଳ ଆତ୍ମା ସେ ପୂଜିତ ଅଖିଳ ଗୁରୁ ଦୈବତ ତାହାର ମହିମା ବର୍ଣ୍ଣନେ ଭବ ବିରଞ୍ଚି ଆଦି ଜନେ ବସ୍ତୁ ବୁଦ୍ଧିରେ ଭାବ ଚିନ୍ତି କେବେ ହେଁ ବର୍ଣ୍ଣି ନ ପାରନ୍ତି ମୌନେ ଭକ୍ତି ଯୋଗେ ଭଜି କେବେ ହେଁ ନ ପାରନ୍ତି ଖୋଜି ସେ ବୈଷ୍ଣବ ଜନଗତି ତା ପାଦେ ରହୁ ମୋର ମତି ସେ ହରି ତୋତେ ଦୟା କରୁ ତୋଜସ ଜଗତେ ବିସ୍ତାର ପୂର୍ବେ ଯେ ଦେବାସୁର ଯୁଦ୍ଧେ ରୁଦ୍ରଙ୍କୁ ରଖିଲା ପ୍ରମାଦେ ସେ ତୋର କରୁ ସର୍ବଶୁଭ ସର୍ବଦା ଲଭ ତାର ଭାବ ଏବାଣୀ ମୁନି ମୁଖ ଶୁଣି କପାଳେ ଦେଇବେନି ପାଣି ବୋଲେ ନାରଦ ମୁଖ ଚାହିଁ ଭୂମି କର ମୋତେ ତ୍ରାହି ଯୁଧିଷ୍ଠିର ବାଚ୍ୟ କହ କେବଣ କାଳେ ହରି ଈଶ୍ୱର ତ୍ରାସ ଦୂର କରି ଅସୁର ବଳ କଲି ନାଶ ଯେ ହରି ଜଗତ ବିଶ୍ୱାସ ଏମନ୍ତ ଧର୍ମ ସୁତବାଣୀ ଶୁଣି କହନ୍ତି ବ୍ରହ୍ମମୁନି ନାରଦ ଉଚ ପୂର୍ବେ ଯେ ଦେବାସୁର ଗଣେ ପୂର୍ବେ ଯେ ଦେବାସୁର ରଣେ ଯୁଦ୍ଧେ ଜିଣିଲେ ଦେବଗଣେ ଅସୁର ପଳାଇ ବିଷାଦେ ମୟ ଦୈତ୍ୟ ବିନିପାଦେ କାତରେ ପଶିଲେ ଶରଣ ଭଗ୍ନ ସଂକଳ୍ପେ ବୀରଗଣ ମୟ ଦୈତ୍ୟ ତାହା ଚାହିଁ ଅସୁର ଗଣେ ଦୟା ବହି ବିମାନ କଲା ତିନି ପୁର ଭିତରେ ଘୋର ଅନ୍ଧକାର କାଞ୍ଚନ ରୌପ୍ୟ ଲୌହମୟ ଦେଖି ତ୍ରିଦଶେ କଲେ ଭୟ ଲକ୍ଷ୍ମୀ ନ ପାରି ତାକୁ ହଲେ ତା ଗତି ଯିବା ଆସିବାରେ ବିତର୍କି ନୁହେ ପରିଚ୍ଛନ୍ଦ ପୁରୀତ ଶେଷ ଆୟୁଧ ସେ ରଥେ ବସି ଦୈତ୍ୟଗଣୀ ଦେବଙ୍କୁ ଆବରିଲେ ରଣୀ ତିନି ଭୁବନ ଲୋକ ସିରି ନାସନ୍ତି ବହିର ସୁମରି ଆକୁଳେ ତ୍ରିଭୁବନ ଲୋକେ ଶିବ ଭଜିଲେ ଅତିରେ କେ ଡାକନ୍ତି ରଖ ତ୍ରିଲୋଚନ ତୋ ପାଦେ ପଶିଲୁ ଶରଣ ଭୁବନେ ରହି ନ ପାରିଲୁ ଅସୁର ଭୟେ ପଳାଇଲୁ ତ୍ରିପୁରେ ରହି ଅଲକ୍ଷିତେ ପ୍ରଜା ନାସିଲେ ଶସ୍ତ୍ର ଶସ୍ତ୍ରାଘାତେ ଶୁଣି ଈଶ୍ୱର ତୋଷ ମନ ବୋଲନ୍ତି ମଧୁର ବଚନ ଭୟ ନ କର ତୁମ୍ଭେ କେହି ଅସୁର ସଂହାରିବି ମୁହିଁ ଏମନ୍ତ କହି ତ୍ରିଲୋଚନ ହସ୍ତେ ଘେନିଲେ ସରାସନ
ସର ସନ୍ଧାନେ ସେବିମାନେ ଧରି ବିନ୍ଧିଲେ କୋପମାନେ ରୁଦ୍ର ନାରାଚ ତେଜମୟ ପ୍ରକାଶେ ସୂର୍ଯ୍ୟ ରଶ୍ମି ପ୍ରାୟ ଅଦୃଶ୍ୟ ପୁରା ଦୃଶ୍ୟ ହୋଇ ଭିଡ଼ିଲା ଅସୁରଙ୍କ ଦେହେ ଶିର ହୃଦୟ କର ଛିଡ଼ି ପଡ଼ିଲେ ମହି ତଳେ ମାଡ଼ି ଜୀବନ ଛାଡ଼ିଲେ ଥୋକାଏ ଘୋର ପ୍ରଚଣ୍ଡ ସରଘାଏ ମୟ ଦୈତ୍ୟ ଦେଖି ତାହା ଅସୁର ବଳେ କରି ଦୟା ମିଳିଲା ଅସୁର ସମୀପେ ପ୍ରକ୍ଷେପ କଲା ସୁଧା କୂପେ ଅମୃତ ରସ ଜଳ ସଙ୍ଗେ ଲାଗିଲା ଅସୁରଙ୍କ ଅଙ୍ଗେ ବଜ୍ରର ପ୍ରାୟ ଦେହ ଧରି ଉଠିଲେ ଘୋର ନାଦ କରି ପୁରୀ ପ୍ରବେଶ ତତକ୍ଷଣ ଦେଖି ଡରିଲେ ଦେବଗଣ ଯୁଝନ୍ତି ନାନା ଶସ୍ତ୍ର ଘେନି ଶବରେ କମ୍ପଇ ମେଦିନି ଭୟ ପଳାଇ ଦେବଗଣ ଡାକନ୍ତି ରଖ ନାରାୟଣ ଦେଖି ଶଙ୍କର ମନ ଦୁଃଖ ଭଗ୍ନ ସଂକଳ୍ପ ତିରେକ ବିମୁଖ ଦେଖିଣ ଶଙ୍କର ଉପାୟ କଲେ ଚକ୍ରଧର ବ୍ରହ୍ମଙ୍କୁ ବତ୍ସା ରୂପ କରି କୃଷ୍ଣ ସୁରଭି ରୂପ ଧରି ବଦନ ରସ କୁପି ଭରି ନିଶେଷେ ପାନ କଲେ ହରି ଯେତେ ଅସୁର ଜଗିଥିଲେ ନିଷେଧି କେହି ନ ପାରିଲେ ଚାହିଁ ଅସୁରଙ୍କ ବଦନ ବୋଲଇ ମୟ ଜାତୁଧାନ ଦେବ ଅସୁର କିବାନର କର୍ମକୁ ନୁହନ୍ତି ଈଶ୍ୱର ଯେ କର୍ମ ଅତି ବଳିଆର ସେ ନ ଜାଣି ଆତ୍ମା ପର ସେ ନିଶ୍ଚେ ହାନି ଲାଭ କରେ କେବା ନିବାରି ତାକୁ ପାରେ ତକ୍ଷଣେ ପ୍ରଭୁ ନରହରି ରୁଦ୍ର ଶରୀରେ ତେଜ ଭରି ସେ ବିଷ୍ଣୁ ଶକ୍ତି ବଳେ ବଳ ତେଜ ବିରାଜେ ଅନର୍ଗଳ ବିରକ୍ତି ଜ୍ଞାନ ଧର୍ମ ରୁଦ୍ଧି ଯେ ତପ ବିଦ୍ୟା କ୍ରିୟା ଆଦି ଏ ସପ୍ତ ଗୁଣ ସପ୍ତ ତେଜ ରଥ ସାରଥି ମହାଧ୍ୱଜ ସାରଙ୍ଗ ଧନୁ ତୃଣ ସର ରୁଦ୍ରଙ୍କୁ ଦେଲେ ଦାମୋଦର ଏ ଆଦି ନାନା ଶସ୍ତ୍ର ଯେତେ ଗୋବିନ୍ଦ ଦେଲେ ବିଶ୍ୱନାଥେ ବର୍ମେ ଆଚ୍ଛାଦି ଦେହ ହର କରି ଧଇଲେ ଧନୁସର ମଧ୍ୟାହ୍ନ ସମୟ ଶଙ୍କର ବିମାନେ ବିଜେ ରସଭର ଅନଳ ଗର୍ଭ ବଣ ବିନ୍ଧି ସର୍ବ ସୁର ବଳ ଛେରି ତ୍ରିପୁର କଲେ ସେ ଦହନ ହରଷ ଦେବଙ୍କର ମନ ବିମାନେ ସତ ସତ ଶୂନ୍ୟ ଦୁଦୁମ୍ଭି ବାଦ୍ୟ ନାଦ ଘନେ ପିତୃଦେବତା ସିଦ୍ଧ ଗଣେ ପୁଷ୍ପବରଷି ତତକ୍ଷଣେ କୁସୁମ ବୃଷ୍ଟି ରୁଦ୍ର ଶିରେ ଜୟ ସବଦ ନିରନ୍ତରେ ଆନନ୍ଦ ମନେ ଶୁଭ ଗାନେ ନାଚନ୍ତି ଅପସରା ଗଣେ ଏହି ପ୍ରକାରେ ତିନି ପୁର ଦହନ କଲେ ଦେବହର ବ୍ରହ୍ମାଦି ଦେବେ କଲେ ସ୍ତୁତି ସ୍ୱଗୃହେ ଗଲେ ଉମାପତି ଏହି ପ୍ରକାରେ ନରହରି ମାୟା ମନୁଷ୍ୟ ରୂପ ଧରି ଯେ କର୍ମ କଲେ ଜଗତେ ମୁନି ବର୍ଣ୍ଣନ୍ତି ତାହା ଗୀତେ ଲୋକ ପାବନ ଜାମହିମା ଏଣୁକି କହୁ ଗୁଣ ସୀମା ଭୁଣଇ ବିପ୍ର ଜଗନ୍ନାଥ ଗୀତ ପ୍ରବନ୍ଧେ ଭାଗବତ ସପ୍ତମ ସ୍କନ୍ଦେ ହରିବାଣୀ ଶୁଣି ସଂସାରୁ ତର ପ୍ରାଣୀ ଇତି ଶ୍ରୀମଦ୍ ଭାଗବତୀ ମହାପୁରାଣୀ ପରମହଂସ୍ୟା ସହିତାୟଂ ସପ୍ତମ ସ୍କନ୍ଦେ ତ୍ରିପୁର ବିଜୟୋ ନାମ ଦଶମୋଧ୍ୟାୟ ହରି ଓଂ ତତ୍ ସତ୍।